भाई गेड़ा कुआड़े ଯାଇଛି କାଇଁ ସକାଳୁ ଖୋଜୁଛି ତାକୁ ମିଳୁନି। କାଇଁ ନାଇଁ ତ ମୁଁ କାଇଁ ଦେଖିନି ତାକୁ ବିଲ ଫିଲ ଯାଇଥିବ କି କଣ କରିଥିବ। ସକାଳୁ ଖୋଜୁଛି କାଇଁ ତାକୁ ଜମା ପାଉନି। ହଉ ଭାଇ ତମେ ଗୋଟେ କାମ କର ଏ ପଇସାଟା ଟିକେ ସେ ଦେଖା ହେଲେ ତାକୁ ଦେଇଦବ କହିବ ସିପୁ ଦେଇଛି। ହଉ ଆସୁଛି ଭାଇ। ହଉ। ତୁ ଏଇଠି ଅଛୁ? କାଇଁ କଣ ହେଲେ କି? ଏ ସିପୁ ତତେ ଖୋଜୁଥିଲା ଆଜି ମନ ଦୁଃଖରେ ଖୋଜୁଥିଲା। କାଇଁ ଖୁସି ହେଲା ସାରା ସାଙ୍ଗ ଭଳିଆ ମୋର ଦରକାର ନାହିଁ। ବିପଦ ଟାଇମରେ ଯିଏ ଯୋଉ ସାଙ୍ଗ ଠିଆ ହେଲା ନାହିଁ ସେ ଭଳିଆ ସାଙ୍ଗ ବି ମୋର ଦରକାର ନାହିଁ। ହଉ ନେ ସେ ପଇସା କଣ ଦେଇଛି ନେ। କି ପଇସା? ସେ ଦେଇଗଲା ଗେଡ଼ା ଦେଇଦବ। ଶୁଣିବୁ ହଁ ସାଙ୍ଗ କହୁନୁ କଣ ହେଲା? କଥା ଅଛି। ହଁ ସାଙ୍ଗ କଣ ହେଲା କହିଲୁ? ତୋ ଭଳିଆ ସାଙ୍ଗ ପୋଖରୀରେ ମୁଣ୍ଡ ବୁଡେଇକି ଖୋଜିଲେ ମିଳିବେନି। ଭାଇ କଣ ହେଲା କି ସାଙ୍ଗ? ତୋ ପାଇଁ ଆଜି ମୋ ସ୍ତ୍ରୀ ପାର୍ଲର ଗଲା।